ସମୟ କାହାକୁ କେତେବେଳେ ନେବ କେଉଁଠିକି କେହି ବି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି କହୁଛୁ ସାଲେପୁର ବ୍ଲକ ଅନ୍ତର୍ଗତ ବାରିଗୋଳ ପଞ୍ଚାୟତ କାଶୀପୁର ଗ୍ରାମର ସେହି ଯୁବକଙ୍କ କଥା, ଯିଏକି ଆଜି ଶ୍ରାବଣ ମାସର ଶେଷ ସୋମବାରରେ ପାଣି ଉଠାଇବା ପାଇଁ କାଉଡ଼ି ଯାତ୍ରାରେ ଯାଇଥିଲେ। ହେଲେ ବଟେଶ୍ୱର ଧାମରେ, ସାଲେପୁର ସ୍ଥିତ ବଟେଶ୍ୱର ଧାମରେ ତାଙ୍କର ପାଣି ଉଠଉ ଉଠଉ ସେ କେଉଁଠି ନିଖୋଜ ହୋଇଯାଇଛନ୍ତି ସେହି ଅକାତ ପାଣିରେ। ଆଉ ଚିତତ୍ପଳା ଗର୍ଭକୁ ଟାଣି ନେଇଛି ତାଙ୍କୁ। କିଏ ଜାଣେ କେଉଁଠି ଥିବେ ବର୍ତ୍ତମାନ ସେ ଯୁବକ। ଓଡ୍ରାଫ୍ ଟିମ୍ ଖୋଜୁଛି ହେଲେ ପାଉନି। ହେଲେ ମା ଏବଂ ଭଉଣୀଙ୍କର କାନ୍ଦ ଦେଖିଲେ ଆଖିରୁ ଆପଣଙ୍କର ବି ଲୁହ ଆସିଯିବ। କାହିଁକି ନା ସିଏ ପୁତ୍ରକୁ ହରେଇ ସେ ମାଆର ଯେଉଁ କୋହ, ଭାଇକୁ ହରେଇ ସେ ଭଉଣୀର ଯେଉଁ କୋହ, ସେଇଟା କେବଳ ଯାହା ଉପରେ ବିତିଛି ସେ ହିଁ କେବଳ ଜାଣିଛି। ମୁଁ ତାକୁ ଦେଖି ପାରିବିନି କି ମୁଁ ଏଠୁ ଯିବିନି, ମୁଁ ଯିବିନି, ମୁଁ ତାକୁ ଦେଖି ପାରିବିନି ଲୋ। ମୋର କିଏ ଥିଲା, ମୋ ବାପା ତ ମତେ ବସେଇକି ପଳେଇଲା। ଆଜି ମୋ ବାପାକୁ ଭୁଲି ପାରୁନି, ତାକୁ କେମିତି ଭୁଲିବି? ମୋ ମାଆକୁ କେମିତି ରଖିବି ଲୋ? ମୁଁ ଏକୁଟିଆ, ମୋ ମାଆକୁ କେମିତି ଏକୁଟିଆ ମୁଁ ରଖିବି? ଟିକେ ଦେବେ। ମୋ ନାଁ ଋଷିକେଶ ନନ୍ଦ, ଘର ହେଉଛି କାଶୀପୁର। ଆଜି ଏ ଯୋଉ ଦୁର୍ଘଟଣାଟି ଘଟିଲା ସେ ବିଷୟରେ ଆପଣ କଣ କହିବେ? ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଏଥିରେ କାଶୀପୁର ଗ୍ରାମର କିଛି ପିଲା ଆସିଥିଲେ ବାଟେଶ୍ୱର ପାଣି ମୁକ୍ତିକା ମହାଦେବ ମନ୍ଦିରରେ ଢାଳିବା ପାଇଁ। ଏଥିରୁ ଜଣେ ପିଲା ଆମର ଭାସି ଯାଇଛି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏଇ ଯୋଉ ପିଲାଟି ଭାସିଗଲା ବା ଦୁର୍ଘଟଣା ଘଟିଲା, ସେ ବିଷୟରେ କେମିତି ବ୍ୟବସ୍ଥା ଆଉ ହବନି, ଏମିତି ଦୁର୍ଘଟଣା ନ ଘଟିବ, ସେ ବିଷୟରେ ଆପଣ କଣ କହିବେ? ମୁଁ ପ୍ରଶାସନ ତରଫକୁ ଅନୁରୋଧ କରିବି, ଆଗାମୀ ବର୍ଷ ପାଇଁ ପ୍ରଶାସନ ତରଫରୁ ଯଦି ବାଟେଶ୍ୱର ଘାଟ ଗୋଟେ ବାଡ଼ର ବ୍ୟବସ୍ଥା କରନ୍ତେ ତାହେଲେ ହୁଏତ ଆଉ ଏ ବିପଦ ଘଟନ୍ତାନି। ସେଥିପାଇଁ ବାରମ୍ବାର ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଗୋଟେ ବାଡ଼ର ବ୍ୟବସ୍ଥା କରନ୍ତୁ। ଚିତ୍ରତଳାକୁ ଆମେ ଗୁପ୍ତ ଗଙ୍ଗା ବୋଲି କହୁ। ଏଠି ଅନେକ କାଉଡ଼ିଆ ଆସନ୍ତି ପାଣି ଉଠେଇ ଶୈବାଳୟରେ ଢାଳିବା ପାଇଁ। ତ ଏଇ ଯୋଉ ଦୁର୍ଘଟଣା ବାରମ୍ବାର ଘଟୁଛି ସେ ବିଷୟରେ କଣ କହିବେ? ଏଠି ତ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ମୁଁ ଯାହା କହିଲି ସେଇ ପ୍ରଶାସନ ତରଫରୁ ଯଦି ବାଡ଼ର ବ୍ୟବସ୍ଥା କରନ୍ତେ, ଆଗାମୀ ଦିନରେ ପୋଲିସ ମୁତୟନ କରନ୍ତେ ତାହେଲେ ବହୁତ ଖୁସି ହୁଅନ୍ତେ। ତେଣୁ ଆଉ ବିପଦ ଘଟିବାର ସମ୍ଭାବନା ନଥାନ୍ତା।